ବାପାଙ୍କର ତତେ କେମିତି ବୁଝେଇବି କହଲ ଝିଅ ତୁ ଝିଅ ନଥିଲୁ ତୁ ଥିଲୁ ମୋ ପୁଅ ତୁ ଥିଲୁ ମୋ ଘରର ଲକ୍ଷ୍ମୀ ପ୍ରତିମା ମୋ କୁଡ଼ିଆରେ ଥିଲୁ ତୁ ରାଜଜେମା ତୁ ଥିଲୁ ଏ ଗାଁର ହସ ତୁଲେଇ କାଲି କାନ୍ଦିଲେ ଗଛଲତା ତତେ ଡକାଇ ଏ ବାପାଙ୍କ ପାଇଁ ଚାଲିଗଲା କେ କରୁଛୁ ବାପାଙ୍କ ପାଇଁ ଚାଲିଗଲା ଏ ବୋଉ ଆଡ଼କୁ ଯିବା ତୁ ଥିଲୁ ମୋର କଥା କୁହା ଖଣ୍ଡେଇ ଆଜି ଯାଉଛୁ ଛାଡ଼ି ମତେ ଦେଇ ଖଣ୍ଡେଇ ତୁ ଥିଲୁ ମନେ ନୟନ ମଣି ଆଜି ଯାଉଛୁ ଛାଡ଼ି ମତେ କରି ଅଙ୍ଗୁଣି ରାଜା ପୁଅ ପରି ତୁ ପାଇଛୁ ମୋର ଏତେ ସୁଖ ଦବ ଯେ ଭୁଲି ଯିବୁ ଏ ଘର ନା ମୁଁ ଏ ଗାଇପାରିବିନି ମନୋରମା ପ୍ରତୀକ ଆରଏସ୍ ଧର ଆମାରଟା ଧର ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର ତତେ କଲା ପର ଟପାଏ ସିନ୍ଦୁର কোনে তো ইন্সপেক্টর অপরাধ মহাপাত্র ମୋ ବଡ଼ ଭାଇ ମୋବାଇଲ ଫୋନଟା ସାଇଲେଣ୍ଟ ଅଛି ଦେଖ ଦେଖ ଏସପିଙ୍କ ପାଖକୁ କଲ୍ ଆସିବ ଦେଖ ଦେଖ सर यस सर नो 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 सर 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 हेलो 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 ओ हेलो बड़ाई ओ बड़ाई तुम से या करो ओ हेलो पुलिस ही पीसीआर भैन रे ब्राउन सुगर में पार करो